ভিউটা মস্ত হয়নি। ଆମେ ଯାଉଛୁ ବର୍ତ୍ତମାନ ଅଶୋକଝର। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଅଶୋକଝର। ବାଇକ୍ ନେଇ ଯାଇ ହବ ଭିତରୁ? ରୋଡକୁ ଦେଖ। ଉଠାଣି ନା ବାହାଟା ବା फिश चलती है नहीं। ମାଙ୍କଡ଼ ଏ ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବି କି? ହଁ ଆଉ କେହି ନାହାନ୍ତି ମୋର ଡର ମାଡ଼ିବ। ପଣସ ହେଇଛି। ଏଇ ଛୋଟ ମାଙ୍କଡ଼ଟେ। ହଁ ଅଶୋକଝର ୱାଟରଫଲ୍। ହଁ ଏଇ ଯିବା ନା? କେହି ନାହାନ୍ତି ବା, ଡର ଲାଗିବନି? ହାତୀ ଫାତୀ ବାହାରିବ। ହାଁ ହାତୀ ଫାତୀ ବାହାରିବ କି? ଜଙ୍ଗଲଟା କିସ କଥା କହୁଛ? ସବୁ ପାହାଚ ହେଇଛି ନା ପଥରରେ। ଏଇଠି ଗୋଟେ ମନ୍ଦିର ଅଛି। ଏ ମୁଁ ଆଉ ଯିବିନି ସିଆଡ଼କୁ। ତମେ ଅଛ ତ ପଛରେ। ୱା ଜାଗା। ଆମର ଶୁଭ ବାବୁ ଚାଲିଛନ୍ତି ଆଗରେ। ଆମର ଶୁଭ ବାବୁ ଚାଲିଛନ୍ତି ଆଗରେ ଆଗରେ। ସାହସିଆ ପିଲା ତ।
ଆଉ କେତେ ବାଟ? ଆଉ କେତେ ବାଟ? ପାହାଚ ଯୁଆଡ଼େ ଯାଇଛି ଆମେ ଯିବା। ଏଠୁ ଖସି ଗୋଟେ ବଡ଼ ପଥର, ଆମେ କ'ଣ କରିବା? ଏ ଭାଇରେ ଆମ ପାଖରେ କିଛି ନାହିଁ। ଶୁଭା ବାବୁ କେତେ ବାଟ ଆଇଲ ଚଢ଼ିକି? ନା ଆଉ ଯାଇ ହେବନି, ଏଇଠି ମୁଁ ଖୁସି ହେଇଯାଉଛି ଏଇ ଛୋଟ ଝରଣାଟାକୁ ଦେଖିକି। ଆହୁରି ଆଗକୁ ସେ ଭାଇ କହିଲା 2 କିଲୋମିଟର ଆହୁରି ନା କ'ଣ 2 ଘଣ୍ଟା ଉପରକୁ ଚଢ଼ିଲେ ଯାଇକି ଆହୁରି ଉପରକୁ ଅଛି। ବଡ଼ ଭାଇ ମୁଁ ଯାଇପାରିବିନି। ଏଇଠି ଗୋଟେ ନିବା ନିବି ସେଇଠି ଥିଲେ, ଦେଖଛ ନା ନାଇଁ? ହାଁ ଅଶୋକଝର, ଏଇଟା ଛୋଟ ୱାଟରଫଲଟା।